शुभ सकाल ओडिशा आपण मानको आम चैनल स्वागत चलंतु जानिबा देश विदेश तथा राज्यर 30 गुरुत्वपूर्ण खबर। ओडिशा आसिबे बीजेपी राष्ट्रीय अध्यक्ष जेपी नड्डा। ओडिशा गस्तरे आसुछन्ति बीजेपी राष्ट्रीय अध्यक्ष। सेप्टेम्बर शेष सप्ताहे ओडिशा गस्तरे आसिबे जेपी नड्डा। सेपरि सेप्टेम्बर द्वितीय सप्ताहे ओडिशा आसिबे बीजेपी प्रभारी तथा सुनील बंसल। ओडिशारे बीजेपी प्रभारी दायित्व चयन हेबा परे सुनील बंसलको एहा होछि ओडिशारे प्रथम गस्त। अन्यपटे सेप्टेम्बर तृतीय सप्ताहे बीजेपी प्रशिक्षण शिविर आयोजन हेबार मध्य कार्यक्रम रहुछि। नुआखाई पै विभिन्न मन्दिरको जाइथिला पाहुर। राति पाहिले नुआखाई थिला। उत्सव मुखर बलांगीर सहर रही थिला। नुआखाई लग्न धार्य पर नुआखाई आग दिन इष्ट देवादेवी पाखक जाए नुआखाई सामग्री जहाँ कहुए पाहुर। नुआखाई पाहुर विशेष महत्व रही तेज आज सहर थिबा माँ पाटणेश्वरी और माँ समलेश्वरी सहित सहर समस्त मंदिर पाखक जीव पाहुर। नुआखाई पूर्व दिन मान आज विभिन्न देवादेवी मंदिर को पाहुर जाए थे। नुआखाई पाहुर रही है एक स्वतंत्र भूमिका। 24 घंटे चिन्हट है 275 कोविड पॉजिटिव। राज्य उपरमुहा हो कोरोना ग्राफ। गत 24 घंटा मध्य राज्य 275 जन कोरोना पॉजिटिव चिन्हट होती। चिन्हट होता संक्रमित मध्य 162 जन क्वारंटीन थी 113 जन स्थानीय संक्रमित रही। 18 वर्ष मध्य 45 जन संक्रमित रही। मिसे राज्य मोट कोरोना आक्रांत संख्या 13,27,655 को वृद्धि पाई। राज्य सूचना और लोक संपर्क विभाग पक्ष ट्वीट जगे सूचना दिखाई। कोला मुगुनी पथर पहाड़ से 44 धारा। मयूरभंज जिलार खणी निकटने विश्व प्रसिद्ध गाँ हूँ केशन। कोला मुगुनी पथर सूक्ष्म कारुकार्य देश विदेश में बेस सुनाम रही। किंतु दिन हेब सालिया गोटी ठार दुई गोष्ठी मध्य बिवाद देखा जाता। गोटे गोष्ठी सालिशियाणी गाँ निकट पहाड़ में कोला मुगुनी पथर चोरा चलाण करुवा बेले प्रशासन पाखे अभियोग करते। यह घटनार सुंकुली तहसिलदार ज्योत्ना राणी नायक गुरुतर होगा सहित यह समय 144 धारा लगवा निम्ते कंचरिया उपजिलापाल को अनुरोध करते। पटना रेंज में माति हाथीपल। केन्दुझर जिला पटना रेंज सहरापड़ा सेक्शन अंचल माति हाथीपल। तीन दिन है माति 22 टिकिया हाथीपल। यह अंचल व्यापक धान फसल नष्ट सहित बेताल चाष को माड़ चली नष्ट कर। आज सकाल टास्फार गाँव दुखबंधु नायक घरे भांगी धान चाउल खाई एवं हाथीपल मान गाँ पाखक आसुवर अंचलवासी खूब भयभीत रही। खूब शीघ्र हाथीपल को यह अंचल तड़ाक अंचलवासी दावी कर। मेक इन ओडिशा कनक्लेव नवेश जोगदेवे आज ठार 6 दिन दिल्ली गस्तर जाऊँगी मुख्यमंत्री नवीन पंडा। डिसेम्बर 4 तारीख पर्यंत राज्य सरकार पक्ष मेक इन ओडिशा कनक्लेव अनुषित होनक्लेव को सफल करने राज्य सरकार युद्धकालीन भित्तर प्रस्तुति चल। क्रम मुख्यमंत्री नवीन पंडा आज ठार 6 दिन दिल्ली गस्त जाउछन्ति। मुख्यमंत्री गस्तर प्रथम दिन सेठारे आयोजित होगाक इन्वेस्टमेंट्स एंड आम्बासेडर मीट कार्यक्रम जोगदेवार मध्य कार्यक्रम रही। बढ़ुच गुड़गुड़ी यही सब जिले बर्षार आशंका। गणेश पूजा उपकूल ओडिशा और यार पार्श्ववर्त जिले में विजुली घड़घड़ी सहित हालुका वर्षा हो पारे। राज्य मौसुमी निष्क्रिय थापम्रा बढ़वे लगुच। उच्च आर्द्रता जो गुड़गुड़ी अनुभूत होार प्रभाव राज्य किसी स्थान विजुली घड़घड़ी सहित वर्षा हो पारे। आंचलिक पाणीपाग विभाग पक्षर एभली पूर्वानुमान करा जाइछि। बालेश्वर भद्रक जाजपुर कटक केन्द्रापड़ा जगत सिंहपुर पुरी खोर्धा नयागढ़ गजपति गंजाम सुंदरगढ़ बा गोटी किंबा दुईटी स्थान रे घड़घड़ी सहित मध्य वर्षा होई पारे। पुरी बेलाभूमि रे श्री गजानन सुंदर बालुका मूर्ति श्री विघ्न विनाशक प्रभु श्री गजानन पूजा यही अवसर आंतर्जातीय बालुका शिल्पी मानस। पुरी लाइट हाउस बेलाभूमि रे वर्ल्ड पीस रो वार्ता खुले प्रभु गजानन एक सुंदर बालुका मूर्ति निर्माण करछन्ति। विघ्नहर्ता रूपे प्रभु श्री गणेश सर्वदा पूजा पाई थांती। तांकु निज बालुका कला रे स्थान करिबा सहित सारा पृथ्वी रो विघ्न दूर कर एवं शांति प्रतिष्ठा करने लक्ष्य मानस यह बालुका कला निर्माण करश्वर एवं युद्ध वातावरण सृष्टि तेज यह समस्त देश मध्य बंधुत्व वातावरण सृष्टि हो सारा विश्व शांति प्रतिष्ठा कामना हो प्रभु श्री गणेश मानस कामना कर। यूएस सेना को रिपोर्ट मांगा भारत। आमेरिकार चिनू हेलिकप्टर इंजिन अग्निकाण्ड घटना सामना को आसवा पर भारतीय वायुसेना पक्ष रिपोर्ट मगाई जन सरकारी अधिकारी सूचना देखते। रिपोर्ट अनुसार आमेरिकार चिनुक हेलिकॉप्टर अग्निकाण्ड घटना सामना को आसवा
ଭାବରେ ଉଡ଼ାଣ ଉପରେ ରୋକ ଲଗାଯାଇଥିଲା କିନ୍ତୁ ଭାରତରେ ଥିବା ଚିନୁକ୍ ହେଲିକପ୍ଟର ଏବେ ମଧ୍ୟ ଉଡ଼ାଣ ଭରିପାରୁଛି କିନ୍ତୁ ପୂର୍ବରୁ ସାବଧାନତା ଅବଲମ୍ବନ କରି ଭାରତ ଆମେରିକାକୁ ରିପୋର୍ଟ ମାଗିଛି କେଉଁ କାରଣ ଇଞ୍ଜିନ୍ରେ ନିଆଁ ଲାଗିଲା ତାହାକୁ ନେଇ ମଧ୍ୟ ସବିଶେଷ ତଥ୍ୟ ମଗାଯାଇଛି ଚବିଶ ଘଣ୍ଟାରେ ବାହାରିଲେ 7231 କରୋନା ପଜିଟିଭ କମୁଛି କରୋନା ଗ୍ରା ଦେଶର ମାମଲା ସାମୟିକ ଭାବେ ବଢ଼ିବା ପରେ ପୁଣି କମିବା ଆରମ୍ଭ ହୋଇଛି ଏବେ କରୋନା ସଂକ୍ରମଣ କମିବାରେ ଲାଗୁଛି ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁଛି 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ଏବେ 8000 ତଳକୁ ଖସିଛି ଏହା ମଧ୍ୟ 24 ଘଣ୍ଟା ମଧ୍ୟରେ ଦେଶରେ 7000 ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 7231 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବେ ସୁଦ୍ଧା ଦେଶରେ ପ୍ରାୟ 4,40,00,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ବିଜେଡି ମହିଳା ଶାଖାର ନୂତନ ଟିମ୍ ବିଜୁ ମହିଳା ଜନତା ଦଳ ପୁନର୍ଗଠନ ହୋଇଛି 23 ଜଣଙ୍କୁ ଉପଦେଷ୍ଟା ଭାବରେ ମନୋନୀତ କରିଛନ୍ତି ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ 30 ଜିଲ୍ଲା ପାଇଁ କମିଟି ଘୋଷଣା ହୋଇଛି 3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରିଛନ୍ତି ନବୀନ ପଟ୍ଟନାୟକ ବାଲେଶ୍ୱର ପାଇଁ ସୁବାସିନୀ ଜେନା ଏବଂ ଯାଜପୁର ଜିଲ୍ଲା ପାଇଁ ସୁଲତା ଦେଓ ନବରଙ୍ଗପୁର ପାଇଁ ନିବେଦିତା ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ କସ୍ତୁରୀ ମହାପାତ୍ରଙ୍କୁ ମହାସଚିବ ଭାବେ ମଧ୍ୟ ନିଯୁକ୍ତି କରିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା ନୂତନ ଶିଳ୍ପାୟନରେ ସହଯୋଗ କରିବାକୁ ନବୀନଙ୍କ ଆହ୍ୱାନ ରହିଛି 2016 ଏବଂ 2018ରେ ସଫଳତା ପରେ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ 2022କୁ ସଫଳ କରିବାର ଯୋଜନା ରହିଛି ଗତ 20 ବର୍ଷ ଭିତରେ ଓଡ଼ିଶା କୃଷି ଭିତ୍ତିକ ଶିଳ୍ପକୁ ନେଇ ଦେଶର ଏକ ଅର୍ଥନୈତିକ ଅଗ୍ରମୀ ଶିଳ୍ପ ନୀତିରେ ପରିଣତ ହୋଇଛି ଓଡ଼ିଶାର ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି ରାଜ୍ୟରେ ଦକ୍ଷ ମାନବ ସମ୍ବଳ ଏବଂ ରାଜନୈତିକ ସ୍ଥିରତା ରହିଛି ଏହା ସହିତ ପ୍ରଗତିଶୀଳ ଏବଂ ନୀତି ନିବେଶ ପାଇଁ ଉତ୍ତମ ପରିବେଶ ସୃଷ୍ଟି ହୋଇଛି ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶା ଏକ ଦେଶରେ ବିଶେଷ ସ୍ଥାନ ଗ୍ରହଣ କରିଛି କେନ୍ଦ୍ର ସରକାରଙ୍କ ଇଜ୍ ଅଫ୍ ୟୁଡିଂ ବିଜନେସ୍ରେ ଓଡ଼ିଶା ଆଚିଭର୍ ଆୱାର୍ଡ ମଧ୍ୟ ପାଇସାରିଛି ନଈରେ ଭାସିଗଲେ 5 ଜଣ ସାଙ୍ଗ 3 ଜଣ ଉଦ୍ଧାର ଏବଂ 2 ଜଣ ନିଖୋଜ ଗଣେଶ ପୂଜାରେ ଅଘଟଣ ଘଟିଛି ସ୍କୁଲକୁ ଯାଉଛି ବୋଲି କହି ନଈରେ ଭାସି ଯାଇଛନ୍ତି 5 ଜଣ ସାଙ୍ଗ 3 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ହୋଇଛନ୍ତି କଟକର ପ୍ରତାପନଗର ସ୍ଥିତ କୁଆଖାଇ ନଦୀରେ ଘଟିଛି ଏହିପରି ଭାବେ ଅଘଟଣ ସମସ୍ତେ ପଟିଆ ଅଞ୍ଚଳ ହୋଇଥିବା ବେଳେ ସମସ୍ତେ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ନିଖୋଜ 2 ଜଣଙ୍କୁ ଉଦ୍ଧାର ପାଇଁ କଟକ ଏବଂ ବାରଙ୍ଗ ଅଗ୍ନିଶମ ବିଭାଗର 2ଟି ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ରହିଛନ୍ତି ସମସ୍ତଙ୍କ ପରିବାର ଲୋକେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇସାରିଛନ୍ତି ଭୁସିଆଣି ଡମ୍ପିଆର୍ଡ ବିବାଦ ଆଜିଠାରୁ ଉଠିଲା ଅଳିଆ ତୁଟୁଛି ବିବାଦ ଆଜିଠାରୁ ଭୁଣିସିଆଣ୍ଡ ଏମ୍ପିଆର୍ରୁ ଉଠିଛି ଅଳିଆ 20 ଦିନ ପରେ ଗାଠଗୁଣ୍ଡ ସ୍ଥିତ TCRSରୁ ଉଠିଛି ଅଳିଆ ଟ୍ରକ୍ ଯୋଗେ TCRSରୁ ଭୁସିଆଣି ଡମ୍ପିଆର୍ଡକୁ ସ୍ଥାନାନ୍ତରଣ କରାଯାଇଛି ଅଳିଆ ଦୈନିକ 200 ଟ୍ରକ୍ରେ ଉଠିବ ଅଳିଆ ପ୍ରଥମ ପର୍ଯ୍ୟାୟ ଟ୍ରକ୍ ସଂଖ୍ୟା ମଧ୍ୟ ହ୍ରାସ କରାଯିବ ଏବଂ 9 ମାସ ମଧ୍ୟରେ ଅଧିକ କ୍ଷମତା ବିଶିଷ୍ଟ MCCC ପ୍ରତିଷ୍ଠା କରାଯିବ ଭୁବନେଶ୍ୱର ଦୈନିକ ନିର୍ଗତ ହେଉଥିବା ଅଳିଆକୁ ଭୁବନେଶ୍ୱର ଭିତରେ CMC ଏବଂ ଓଡ୍ରାଫ୍ ଟିମ୍ ଜରିଆରେ ପୃଥକୀକରଣ ବା ପ୍ରକ୍ରିୟାକରଣ କରି ପରିଚାଳନା ମଧ୍ୟ କରାଯିବ BMC ପାଳିବ ଶ୍ୱେତ ଶାସନ ଦିବସ ଆଜି ଶ୍ୱେତ ଶାସନ ଦିବସ ରହିଛି ବିଭିନ୍ନ ମହାନଗର ନିଗମ ପୌରାଞ୍ଚଳ ବା ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଳନ ହୋଇଛି ଶ୍ୱେତ ଶାସନ ଦିବସ ବିଭିନ୍ନ କାର୍ଯ୍ୟାଳୟ ପତାକା ଉତ୍ତୋଳନ କରିବା ସହିତ ଲୋକଙ୍କ ସେବା କରିବା ଦିଗରେ ଅଧିକ ସକ୍ରିୟ ଭୂମିକା ନେବାକୁ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି 3 ବର୍ଷ ପରେ ନିର୍ବାଚନ ଜନପ୍ରତିନିଧିଙ୍କ ଦ୍ୱାରା CMC ପାଳିତ ବା ଶୋଷଣ ଶାସନ ଦିବସ 4 ଦିନ ଧରି ଆୟୋଜିତ ହେବ ସ୍ୱାୟତ୍ତ ଶାସନ ଦିବସ ଆଜି ପ୍ରଥମ ଦିନ BMC ମୁଖ୍ୟ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ ପରେ ଚିକିତ୍ସାଳୟ ବା ଆଶ୍ରମରେ ଫଳ ବଣ୍ଟନ ମଧ୍ୟ କରାଯିବ ଗଣେଶ ଚତୁର୍ଦ୍ଦଶୀ ଉତ୍ସବ ମୁଖର ଗାଁ ଠାରୁ ସହର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆଜିର ଦିନରେ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କୁ ପୂଜା କରାଯାଇଥାଏ ଅଗ୍ରଭୁଗ୍ର ପୂଜା ପାଇଁ ଉତ୍ସବ ମୁଖରିତ ଗାଁ ଠାରୁ ସହର ସୁସଜ୍ଜିତ ପୂଜା ପେଟାରେ ପୂଜା ପାଉଛନ୍ତି ବିଘ୍ନହର୍ତ୍ତ ଆଦିଦେବଙ୍କ ଆରାଧନାରେ ବିଭୋର ହେବେ ଭକ୍ତମାନେ ନାନା ରୂପରେ ଅବର୍ଣ୍ଣାହିତ ହୋଇଛନ୍ତି ପ୍ରଭୁ ଶ୍ରୀ ଗଣେଶ ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ହେଇଛି ଗଣେଶ ପୂଜା ବିଭିନ୍ନ ଗଣେଶ ପୀଠ ଗୁଡ଼ିକରେ ପ୍ରାୟତଃ କାଳରୁ ଗଜାନନଙ୍କ ମୂର୍ତ୍ତି ଆରମ୍ଭ ହୋଇଥିବା ବେଳେ ମଣ୍ଡପ ଗୁଡ଼ିକରେ ଆଉ କିଛି ସମୟ ମଧ୍ୟ ଅପେକ୍ଷା ରହୁଛି ଅଳିଆ ପକାଇବାକୁ ଦାରୁଠେଙ୍ଗା ପଞ୍ଚାୟତବାସୀଙ୍କ ଅନୁମତି ତୁଟୁଛି ବିବାଦ କାଲିଠାରୁ ଉଠୁଛି ଅଳିଆ ଭୁଣିଶୁଆ ଡମ୍ବିଆର୍ଡ ବିବାଦର ସମାଧାନ ହୋଇଛି ତଳିଆ ପକାଇବା ପାଇଁ ଅନୁମତି ଦେଇଛନ୍ତି ଅଞ୍ଚଳ ଲୋକମାନେ ସ୍ୱଚ୍ଛ ଏବଂ ସ୍ୱାୟତ୍ତ ଶାସନ ଦିବସ 9 ମାସ ପରେ BMCର ଅଳିଆ ଭୁବନେଶ୍ୱର ଠାରେ ହେବ ପରିଚାଳନା ଏଥିପାଇଁ BMC ନେବ ଆବଶ୍ୟକ ପଦକ୍ଷେପ ପ୍ରତି ମାସରେ ଦାରୁଠେଙ୍ଗ ସରପଞ୍ଚ ଏବଂ BMC କମିଶନରଙ୍କ ମଧ୍ୟରେ ପ୍ରକଳ୍ପର ଅଗ୍ରଗତି ନେଇ ହେବ ସମନ୍ୱୟ ବୈଠକ ଭୁବନେଶ୍ୱର ମହାନଗର ନିଗମରୁ ନିର୍ଗତିତ ଅଳିଆର ପରିଚାଳନା ପାଇଁ ପ୍ରତିଷ୍ଠା ହେବ 75 MCC ବା ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ଡିଗ୍ରୀ କଲେଜରେ 275 ଅଧ୍ୟାପକଙ୍କୁ
ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟରେ ବଢୁଛି ଶିକ୍ଷାର ମାନଦଣ୍ଡ, ଗୁଣାତ୍ମକ ଶିକ୍ଷାର ରୂପାନ୍ତରୀକରଣ ପାଇଁ ଆଉ ଏବେ ପାଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ଅନୁଦାନ ପ୍ରାପ୍ତ ବିଭିନ୍ନ ଡିଗ୍ରୀ କଲେଜରେ 275 ଜଣ ଅଧ୍ୟାପକଙ୍କୁ ଦିଆଯାଇଛି ନିଯୁକ୍ତି। ଇଂରାଜୀରେ 155, ରାଜନୀତିରେ 117 ଏବଂ ଗଣିତରେ ଜଣକୁ ନିଯୁକ୍ତି ଦିଆଯାଇଛି। ଲୋକସେବା ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ନବନିଯୁକ୍ତ ଅଧ୍ୟାପକଙ୍କୁ ଦିଗଦର୍ଶନ କରିଥିଲେ। ସମାଜର ଆବଶ୍ୟକତା ପାଇଁ ଓଡ଼ିଶାକୁ ଦାୟିତ୍ୱବାନ ଯୁବବର୍ଗ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଅଲ୍ଟିମେଟ୍ ଖୋକୋ ଲିଗ୍ ଓଡ଼ିଶାର ବିଜୟ ଧାରା ଜାରି। ମହାରାଷ୍ଟ୍ର ପୁଣେ ଶିବ ଛତ୍ରପତି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଚାଲିଥିବା ଅଲ୍ଟିମେଟ୍ ଖୋକୋ ଲିଗ୍ରେ ମୁମ୍ବାଇ ଖିଲାଡ଼ି ସହିତ ଓଡ଼ିଶା ଜଗନ୍ନାଟ୍ସ ଟକ୍କର ହୋଇଛି। ପୁନେରେ ଚାଲିଛି ଅଲ୍ଟିମେଟ୍ ଖୋକୋ ଲିଗ୍ରେ ଓଡ଼ିଶା ଜଗନ୍ନାଟ୍ସର ଜବରଦଖଲ ବିଜୟ ଧାରା ଜାରି ରହିଛି। ଏହା ସହିତ ଓଡ଼ିଶା ଜଗନ୍ନାଟ୍ସ ପ୍ଲେ ଅଫ୍ ସ୍ଥାନରେ ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିସାରିଥିବା ଓଡ଼ିଶା ଦଳର 8 ମ୍ୟାଚ୍କୁ ସମସ୍ତ ବିଜୟ ହାସଲ କରି 21 ପଏଣ୍ଟ ସହିତ ଟେବୁଲ୍ ଶୀର୍ଷରେ ରହିଛି। ଗୁଜରାଟ ଜାଇଟର୍ସ 20 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ITI ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପୋଲସରାରେ ଖୋଲିବ ସରକାରୀ ITI। ଗଞ୍ଜାମ ଜିଲ୍ଲା ପୋଲସରା ସରକାରୀ ITI କଲେଜ ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏହାଫଳରେ ଗଞ୍ଜାମ ଜିଲ୍ଲା ସରକାରୀ ITI ସଂଖ୍ୟା 6 ପହଞ୍ଚି ଯାଇଛି। ପୂର୍ବ ଛତ୍ରପୁର, ପୁରୁଷୋତ୍ତମପୁର, ବ୍ରହ୍ମପୁର, ସେରଗା, ହିଞ୍ଜିଲିକାଟୁରେ ଗୋଟିଏ ଲେଖାଏଁ ସରକାରୀ ITI କାର୍ଯ୍ୟ କରୁଛି। ପୋଲସରା ସରକାରୀ ITI ଖୋଲିବା ଦ୍ୱାରା ସେ ଅଞ୍ଚଳର ଜନସାଧାରଣ ବହୁ ଦିଗରେ ଦାବି ମଧ୍ୟ ପୂରଣ ହୋଇପାରିଛି। 3425 ଲଡ଼ୁରେ ଶ୍ରୀ ଶ୍ରୀ ଗଣେଶ ବାଳୁକା କଳା। ଗତ 2 ବର୍ଷ କୋରୋନା କଟକଣା ଯୋଗୁଁ ଲୋକମାନେ କୌଣସି ଉତ୍ସବ ଧୁମଧାମରେ ପାଳନ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ ସାରା ଦେଶରେ ଗଣେଶ ପୂଜା ବହୁତ ଆଡମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ବାଳୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଳୁକା କଳା ଶ୍ରୀ ଗଣେଶଙ୍କ ମୂର୍ତ୍ତି କରିଛନ୍ତି, ଯାହାକୁ 3425 ଲଡ଼ୁ ଏବଂ କିଛି ଫୁଲରେ ଏହି ବାଳୁକା ମୂର୍ତ୍ତିଟି ତିଆରି ହୋଇଛି। ଏହା ଦେଖିବାକୁ ବେଶ ସୁନ୍ଦର ହୋଇଥିବା ବେଳେ ଏହାକୁ ସୁଦର୍ଶନ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଆଜି ରାଜ୍ୟରେ 275 ପଜିଟିଭ ଚିହ୍ନଟ। ରାଜ୍ୟରେ କମୁଛି ଦୈନିକ କୋରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 275 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 161 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 113 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି 18 ବର୍ଷରୁ କମ୍ ବୟସର ପିଲା 45 ଜଣ ରହିଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱରରୁ 12, ଭଦ୍ରକରୁ 3, ବରଗଡ଼ରୁ 10, ବଲାଙ୍ଗୀରରୁ 9, ବୌଦ୍ଧରୁ 9, ବରଗଡ଼ରୁ 25, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର 4, ଝାରସୁଗୁଡ଼ା, ଯାଜପୁର, କଳାହାଣ୍ଡିରୁ 7 ଜଣ, କେନ୍ଦ୍ରାପଡ଼ାରୁ 1 ଜଣ, କୋରାପୁଟ, କେନ୍ଦୁଝର ଏବଂ ଖୋର୍ଦ୍ଧାରୁ 64 ଜଣ ସଂକ୍ରମିତ ରହିଛନ୍ତି। 1.2 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ। ଆସିଛି ଚଳିତ ବର୍ଷର ବନ୍ୟାର କ୍ଷୟକ୍ଷତି ରିପୋର୍ଟ। ଲଗାଣ ବର୍ଷା ଏବଂ ବନ୍ୟାରେ ରାଜ୍ୟରେ 1,20,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ 24 ଜିଲ୍ଲା ଚାଷୀ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ତେବେ 10 ଜିଲ୍ଲା ଚାଷୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ନେଇ ଜଣାପଡ଼ିଛି। ସେଥିମଧ୍ୟରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ଅଧିକ ଚାଷୀ ଜମି କ୍ଷତିଗ୍ରସ୍ତ ହୋଇଛି। କେବଳ ଜଗତସିଂହପୁରରେ ସର୍ବାଧିକ 2,420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ସେପରି କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ରିପୋର୍ଟରେ କୁହାଯାଇଛି। କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 12ମ-10ମ ଜେଇ ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଲୋକସେବା ଭବନର କନଫରେନ୍ସ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟର ପ୍ରତିଟି ବ୍ଲକ ତଥା ଭୁବନେଶ୍ୱରରେ ମଧ୍ୟ ଏକ ଆଦର୍ଶ ବିଦ୍ୟାଳୟ ରହିଛି। CBSE ଢାଞ୍ଚାରେ ହଷ୍ଟେଲ ସୁବିଧା ସହିତ ଛାତ୍ରଛାତ୍ରୀଙ୍କୁ ଉକ୍ତ ସ୍କୁଲରେ ପଢ଼ାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃତି ଛାତ୍ରଛାତ୍ରୀଙ୍କ ଅନୁମତି ସମ୍ପର୍କରେ ପଚାରି ବୁଝିଥିଲେ। ଏପରିକି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତର ସେ ମଧ୍ୟ କାମନା କରିଥିଲେ। ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କୋରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ ଜଣଙ୍କ ଜୀବନ ନେଇଛି କୋରୋନା। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲାର 70 ବର୍ଷୀୟ ବ୍ୟକ୍ତି। ସେ ଉକ୍ତ ରକ୍ତଚାପ ଏବଂ ଫୁସ୍ଫୁସ୍ ଜନିତ ରୋଗରେ ସେ ମଧ୍ୟ ପୀଡ଼ିତ ରହିଥିଲେ। ନୂଆଖାଇରେ ରାଜ୍ୟ ସରକାରଙ୍କ ଭେଟି। ଚାଷୀଙ୍କୁ ମିଳିଛି କାଲିଆ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର ରହିଛି। ନୂଆଖାଇ ଅବସରରେ ଚାଷୀମାନଙ୍କୁ ମିଳିଛି କାଲିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ 2,000 ଟଙ୍କା ଲେଖାଏଁ ମିଳିଛି। ଏହି ଯୋଜନା ରାଜ୍ୟରେ 41 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ତେବେ ଏହି ବିବାଦରେ 870 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ବର୍ଷକୁ 2 ଥର ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ କାଲିଆ ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ।
ଆସୁଛି ସବୁଠାରୁ ଶକ୍ତିଶାଳୀ ବାତ୍ୟା। ଚଳିତ ବର୍ଷ ଜାପାନରେ ସବୁଠାରୁ ଶକ୍ତିଶାଳୀ ବାତ୍ୟା ହୋଇଛି, ଯାହାକି ଅତ୍ୟନ୍ତ ଭୟଙ୍କର ରହିଛି। ଜାପାନର ପାଣିପାଗ ବିଜ୍ଞାନ ଏଜେନ୍ସି ଏହା ମୁଖ୍ୟ ଓକିନାୱା ଦ୍ୱୀପରେ ପହଞ୍ଚିବ ବୋଲି ଆଶା କରିଛନ୍ତି। ଏପରିକି ଘଣ୍ଟା ପରି 190 କିଲୋମିଟର ବେଗରେ ପବନ ବୋହୁଛି। ଏହା କେନ୍ଦ୍ର ସ୍ତର 270 କିଲୋମିଟର ବେଗରେ ଗତି କରୁଛି। ଦକ୍ଷିଣ ପଶ୍ଚିମ ଜାପାନର ଓକିନାୱାର କିଛି ଅଞ୍ଚଳରେ ବାତ୍ୟା ହାରମୋନିୟମର ଅଧିକ କ୍ଷୟକ୍ଷତି ଘଟାଇବ ବୋଲି ଜାପାନର ପାଣିପାଗ ବିଭାଗ ଏହାର ଆକଳନ କରିଛନ୍ତି। ଏହି ସପ୍ତାହର ଶେଷରେ ପ୍ରୋକ୍ରିଏଟର ମୁଖ୍ୟ ଦ୍ୱୀପରେ ପହଞ୍ଚିବାର ମଧ୍ୟ ଆଶଙ୍କା ରହିଛି। 2022 ମିଳିତ ସମରାଭ୍ୟାସ ନେଇ ଚିନ୍ତାରେ ଆମେରିକା। ରୁଷ ଭାରତ ସହିତ ସମରାଭ୍ୟାସ ଷ୍ଟୋଭକ୍ସର 2022 ଘୋଷଣା ହେବା ପରେ ଆମେରିକା ଚିନ୍ତା ବଢ଼ିବାରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଭ୍ୟାସ ଭାରତ ଏବଂ ଚାଇନାର 50,000 ସୈନିକ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ମିଳିତ ସମରାଭ୍ୟାସ ଉପରେ ହ୍ୱାଇଟ୍ ହାଉସ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜିନ୍ ପିୟର୍ କହିଛନ୍ତି ଯେ ୟୁକ୍ରେନ୍ ସହିତ ଏକ ବର୍ବର ଯୁଦ୍ଧ କରୁଥିବା ରୁଷିଆ ସହିତ ସାମରିକ ଅଭ୍ୟାସ କରିବା ଏବଂ ଅନ୍ୟ କୌଣସି ଦେଶ ପାଇଁ ଏହା ଗୋଟିଏ ଚିନ୍ତାର ବିଷୟ। ଭାରତ ଫ୍ରାନ୍ସ ଋଣନୈତିକ ଚୁକ୍ତି ନେଇ ଆଲୋଚନା। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଋଣନୈତିକ ସହଭାଗିତାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ୟାରିସରେ ଏକ ଆଲୋଚନା ହୋଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏଜେଣ୍ଡା ସହିତ ପାରସ୍ପରିକ ସ୍ୱାର୍ଥର କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଦୁଇ ଦେଶ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଭାରତୀୟ ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆତଙ୍କବାଦ, ଜାତିସଂଘର ଶାନ୍ତି ସୁରକ୍ଷା ଏବଂ ପାରସ୍ପରିକ ସ୍ୱାର୍ଥ ପ୍ରସଙ୍ଗରେ ମିଳିତ ଜାତିସଂଘରେ ସହଯୋଗକୁ ମଜବୁତ କରିବାକୁ ଉଭୟ ପକ୍ଷ ସହମତ ରହିଛନ୍ତି। 140 ଯୁଦ୍ଧ ବିମାନ ଏବଂ 60 ଜାହାଜ। ୟୁକ୍ରେନ୍ ଉପରେ ଆକ୍ରମଣ ମଧ୍ୟରେ ରୁଷିଆ 1 ସେପ୍ଟେମ୍ବରରୁ ଷ୍ଟୋଭାଗ 2022 ସମରାଭ୍ୟାସ ଆୟୋଜନ କରିବାକୁ ଯାଉଛି। ପୂର୍ବ ରୁଷିଆ ଜାପାନ ସାଗର ସମେତ ବିଭିନ୍ନ ସ୍ଥାନରେ ହେବାକୁ ଥିବା ଏହି ମିଲିଟାରୀ ଡ୍ରିଲ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 50,000 ଉର୍ଦ୍ଧ୍ୱ ସୈନିକ, 5,000 ଯୁଦ୍ଧାଂଶ ୟୁନିଟ୍, 140 ଯୁଦ୍ଧ ବିମାନ ଏବଂ 60 ୱାର୍ସିବାଦୀ ସାମିଲ ହେବେ ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିରେ ସୋଭିଏତ୍ ସଂଘ ଅମଳର କେତେକ ଦେଶ ସହିତ ଚାଇନା, ଭାରତ, ଲାଓସ୍, ମଙ୍ଗୋଲିଆ, ନିକାରାଗୁଆ, ସିରିଆ ମଧ୍ୟ ସାମିଲ ରହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।